ହେଇକି କାଳିଆ ଯୋଜନା ଆମକୁ ଦେଲେ ସ୍ୱାର୍ଥ ପାଇବ ଗୋଟା ନିଜେ ଚିନ୍ତା କର। ମୁଁ କହୁଛି ବୋଲି ମତେ ଦିଟା ବେଳା ମାଇଲେ ମଧ୍ୟ ମୁଁ ସହିବି। କାଳିଆ ଯୋଜନା କାହାକୁ ଦେଲେ ସ୍ୱାର୍ଥ ହବ? ଯାହାର 10 ଏକର ଜମି ଅଛି ତାକୁ ଦେଲେ ସ୍ୱାର୍ଥ ହବ? ଇଏ ଚାକିରି କରିଛି ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ? କାହାକୁ ଦେଲେ ସ୍ୱାର୍ଥ ଆପଣଙ୍କୁ? ସେଟା ନିଜେ ଚିନ୍ତା କର। କାଳିଆ ଯୋଜନା କଲି ତମର ହବ ନାଇଁ। କାଗଜ ପଳେଇଲାଣି। କୁଆଡେ ପଳେଇଲା? କୁଆଡେ ପଳେଇଲା? କହିଲି ବା ଆଶ୍ରମରେ ଯାଇଥିଲି ବା 4 ମାସ ରହିଛି। କେମିତି ଟିକେ ଭଲ ହେବି ସେ କଥା ଟିକେ 4 ମାସ ରହିଛି। 4 ମାସ ଭିତରେ ଲାଷ୍ଟକୁ ସେ ଲୋକଙ୍କୁ କହିଲି ମୁଁ କହିଲି ବାବା ମୋତେ ନେଇକି ଷ୍ଟେସନରେ ଛାଡ଼ିଦିଅ। ମୁଁ କର ଷ୍ଟେସନରେ ପଡ଼ିକି ମରିବି ବଡ଼ କିନ୍ତୁ ମୁଁ ଏଇଠା ସେଇଠାକୁ ସେଇଠାକୁ ତ ସେଇଠି ଡଙ୍କି ଭାତ ଏତିକି ଡଙ୍କିରେ ଦେବେ। ପାଣି ସୋରିଷରେ ବୋହି ଯାଉଥିବ। ତୋରାଣି ଟିକେ ପକେଇଦେବ ଖାଇବା। ଲୁଣ ଟିକେ ଦିଅ। ଲୁଣ ନାହିଁ। ନକା ଗୋଟା ଦିଅ। ନକା ନାହିଁ। ସେମାନେ ଆଶ୍ରମ କରି ତ କ'ଣ ଖାଲି ଡଙ୍କି ଭାତ ଏତିକି ପକେଇକି ଦଉ। ଆମେ କ'ଣ ଖାଇନୁ? ମାଉସୀ କାଳିଆ ଯୋଜନା ପଇସା ପାଇଲଣି? ସେ ତ ଦଉନାହାନ୍ତି। ଅଫିସ କି ନେସିକି ଗଲେ ସେ କହୁଛନ୍ତି ଆମେ ଜାଣିନୁ। ଏଠିକି ବ୍ଲକକୁ ଗଲେ ସେ କହୁଛନ୍ତି ଆମକୁ ପଚାରୁନି। ଆମର ପଞ୍ଚାୟତର ଜେନେରେ ଆଉ ଆମକୁ ପଚାରୁନି। ଆଉ ଇଏ MLAଙ୍କୁ ତ କହିଲେ ସେ କହୁଛନ୍ତି ତମେ କାଗଜ ନେଇକି। କାହାକୁ ଦେଇଥିଲ ଭୋଟ? ନବୀନ ପଟ୍ଟନାୟକଙ୍କୁ ଦେଇଥିଲି। ହେ ବାରିଚ୍ଛା ତ ଅଧା ବର୍ଷରେ ଗଲାଣି। ହଁ ଗଲାଣି ହେ ବାରିଚ୍ଛା। ଆଉ ଦବ ନା ଦବନି ଏଥରକ? ଏଇଥର ଆଉ ଦବ କି ନାହିଁ? ଭୋଟ ଦବନି? କାହାକୁ ଦବ ତାହେଲେ? ପଦ୍ମଫୁଲକୁ ଦେବି। ହେ ବାରିଚ୍ଛାକୁ ଦେବିନି।